ମୁଁ ଯେଉଁଠି କମିଶନରୁ ଆସିଛି ପାଣି ଜମିଟା ସେଥିପାଇଁ ଆଜି ଦେଖିବାକୁ ଆମେ ଆସିଛୁ। ଚାଲନ୍ତୁ କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖୁଛି। ଷ୍ଟାର୍ଟ କରୁଛି ଫାଷ୍ଟ କେତେ କଲ୍ ସେଠି ଦେଖନ୍ତୁ ବହୁତ ଚୁଡ଼ି ଆସିଛି ସବୁକୁ ପସନ୍ଦ କରିଛନ୍ତି। ଚପଲ ଚପଲ ଅଛି ମୋ ହଜଣ ଖାଲି ଝାଲମୁଢ଼ି ଖାଉଛନ୍ତି ଆମେ ଦହିବରା ମୋ ପୁଅର ଖେଳିବା ସରିଲା ପୁଣି ଏବେ କହୁଛି ଦୋଳି ଟିକେ ଝୁଲିବ ଆଜି ରଜ ତ ସେଥିପାଇଁ ରଜ ପାଇଁ ସଜିଜାତି ସେଇଟା କ'ଣ ଏଇଟା ଆମେ ଝାଲମୁଢ଼ି ଖାଉଛୁ ମୋ ଛୋଟ ବେଟା ପାଇଁ ମଥୁରା କେକ୍ ସୋଲି ଚଣା ବି କିଣିଛନ୍ତି ତାଙ୍କ ସହ ସେଟ୍ ଖେଳୁଛନ୍ତି ମୁଁ ପୁରା ଟାୟାର୍ଡ଼ ହେଲି ସେଥିପାଇଁ ଆସିକି ବସିକି ନିଜେ ନିଜେ ଖାଉଛି ସବୁ। ମୋ ଦୁଇ ପୁଅ ଦୁଇ ଭାଇ ଦୋଳି ଝୁଲୁଛନ୍ତି ଆଜ ରଜ ପାଇଁ। ବଡ଼ ପୁଅ ଖୁବ୍ ଜୋରରେ ଦୋଳି ଝୁଲୁଛି ସାନ ପୁଅ ଡରୁଛି ସେ ଧୀରେ ଧୀରେ ଦୋଳି ଝୁଲୁଛି। ବର୍ତ୍ତମାନ ଏ ସ୍ଲିପରିରେ ସେ ସ୍ଲିପ୍ କରିବାକୁ ଚାହୁଁଛି ସ୍ଲିପ୍ ହେଉଛି। ପାଇଁ ଏଠି ଛୋଟ ପିଲା ପାଇଁ ସବୁ ଖେଳିବା ପାଇଁ କେତେ ସଜେଇଛି ଟିକେ ସୁନ୍ଦରରେ ସାନପୁର ଏବେ ଖେଳ ସରିଲା ସେଥିପାଇଁ ତାର ଖାଇବା ଆଡ଼େ ମନେ ପଡ଼ିଲା ଆଗରୁ ଦଉଥିଲେ ମନା କରୁଥିଲେ ସିଏ ଆଗରୁ ତୁ ଦେଲୁ କଣ ନାଇଁ ମୁଁ ଖାଇଦେଲି କହୁଥିଲୁ ନା ଏବେ ଖେଳ ସରିଲା ପରେ ଖାଇବି ମୁଁ କିଛି ଖାଇନି ମତେ ଦେଇନ ବୋଲି କହୁଛି ଖେଳ ସରିଲା ପରେ।